ଗତକାଲି ଥିଲା ସ୍ୱାଧୀନତା 75ତମ ସ୍ୱାଧୀନତା ଦିବସ। ସବୁବେଳେ ସ୍ୱାଧୀନତା ଦିବସ ଆସୁଛି, ଜାନୁଆରୀ 26 ଆସୁଛି। ଏଠି ବହୁତ ଜାଗା ଦେଖାହେଉଛି, ବହୁତ କମ୍ପିଟିସନରେ ଫ୍ଲାଗ୍ କରୁଛନ୍ତି, ମିଡ଼ିଆରେ ମଧ୍ୟ ବାହାରୁଛି। କାଲି ଗୋଟେ କେଉଁଠି ହେଲା 400 ମିଟର ଫ୍ଲାଗ୍, ଯଦି ସେଇଟା ଗୋଟେ ଆମେ ଭାବୁଛୁ ସେଇଟା ଗୋଟେ ଅବମାନନା, କାରଣ ଫ୍ଲାଗ୍ ଯାହା ରିଭାଇଜ୍ ନିୟମ ଆସିଛି ଭାରତ ସରକାରଙ୍କର ଫ୍ଲାଗ୍ କୋଡ଼ 2002ରେ, ସେଥିରେ କୁହାହେଉଛି 3:2 ହିଁ ହେବ ପତକାଟେ। ଯଦି 400 ମିଟର ହେଲା ଉଚ୍ଚତା କେତେ ଥିଲା ସେଇଟା କେବେ ଫ୍ଲାଗ୍ରେ ମାନ୍ୟତା ପାଇବନି। ତେବେ ତାକୁ ଫ୍ଲାଗ୍ କହୁଛନ୍ତି, ଆପଣମାନେ ବି କହୁଛନ୍ତି, ସମସ୍ତେ କହୁଛନ୍ତି ଫ୍ଲାଗ୍, ମାନେ ଆମେ ଆସନ୍ତା ବଂଶଧରମାନଙ୍କୁ ଗୋଟେ ଭୁଲ ଅଛି ମେସେଜ୍ କ୍ୟାରି କରୁଛୁ, ସେଇଟା କେବେ ଫ୍ଲାଗ୍ ହେବେ। ଫ୍ଲାଗ୍ର ନୀତି ନିୟମ ଅଛି, ତେବେ ଯାଇକି ସେ ହେବ। ସେ ପାଣି ସାଇଜ୍ ଅଛି, 9 ପ୍ରକାର ସାଇଜ୍କୁ ସେ ଅନୁମୋଦନ ଦେଇଛି, ତାପରେ ତମେ ଏକ୍ସପ୍ୟାଣ୍ଡ କରିପାରିବ, କିନ୍ତୁ ସେଇ ଅନୁପାତରେ 3:2 ଅନୁପାତରେ। ତ ତା ବିରୁଦ୍ଧରେ ଆମେ କହିବା କଥା, ଦେଶକୁ ଆମେ ବହୁତ ଭଲ ପାଉ, ଜାତୀୟ ପତାକା ସବୁଠୁ ଅଧିକ ଭଲ ପାଉ, ଆଉ ସେଥିପାଇଁ ଜାତୀୟ ପତାକାର ଅସମ୍ମାନ କରାହେଉଛି, ଆମେ ବିରୋଧ କରୁଛୁ। କହିବାକୁ ଚାହୁଁଛୁ ଏଇଆ ଯେ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ, ବହୁତ ଜାଗାରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ତାଙ୍କୁ ପ୍ରଚାର କରୁଛନ୍ତି, ଜାତୀୟ ପତାକା ନାଁ ଦେଉଛନ୍ତି ତାକୁ, ଯେଉଁଟାକି ସାର୍ ଜାତୀୟ ପତାକା ନୁହେଁ। ଆପଣ ଥରେ ସବୁ ସଚେତନ ନାଗରିକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଜାତୀୟ ପତାକାର ଯେଉଁ ନୀତି ନିୟମ ଅଛି ପଢ଼ନ୍ତୁ। ଜାତୀୟ ପତାକା କାହାକୁ କୁହାଯାଏ, ଖାଲି ପତାକାଟେ ଉଡ଼େଇଦେଲେ, ଏଇଟା ଗୋଟେ କପଡ଼ା ନୁହେଁ। ବର୍ତ୍ତମାନ ଇଏ ଟେଣ୍ଟ ହାଉସ୍ କପଡ଼ା, ଏଇଟା ହେଉଛି ଜାତୀୟ ପତାକା, ଏଇଟା ଗୋଟେ ଯେଉଁ ଦେଖୁଛନ୍ତି ଏଇଟା ଗୋଟେ କେବଳ ଟେଣ୍ଟ ହାଉସ୍ କପଡ଼ା କୁହାଯାଏ। ଆପଣ ବହୁ ଜାଗା ଦେଖିଥିବେ ଟେଣ୍ଟ ହାଉସ୍ ବାଡ଼ଉଛନ୍ତି, ଏଇଟା କେବଳ ପତାକା ହିଁ ଏବେ ସୁଦ୍ଧା ତିରଙ୍ଗା କଲର୍ ହେଇଛି, ତିରଙ୍ଗା କହିପାରିବା, କିନ୍ତୁ ଜାତୀୟ ପତାକା ତିରଙ୍ଗା ନୁହଁ, ସେ ଜାତୀୟ ପତାକା ତିରଙ୍ଗା ହିଁ। ଆମେ ଏଇଆ କହିବୁ ଯେ ସଚେତନ ହୁଅନ୍ତୁ, ଭୁଲ କନସେପ୍ଟରେ ଦିଅନ୍ତୁ ନା, ଆସନ୍ତା ପିଢ଼ିମାନଙ୍କୁ ଆମେ ପିଲାମାନଙ୍କୁ ସେଥିରେ ସାମିଲ କରୁଛୁ, ଯଦି ଆମେ ଭୁଲ କନସେପ୍ଟ ଦେଉଛୁ। ଏ ଆଜିର ଏଇ ପ୍ରଶ୍ନଟା ମୋ ପୁଅ ପଚାରିଥିଲା, ଯଦି 400 ମିଟର ହେଲା ବାପା ଉଚ୍ଚତା କେତେ ହେଇଥିବ, 350 ହେଇଥିବ କି କେତେ ହେଇଥିବ, ତ ତା ମାନେ ଏଇ ପ୍ରଶ୍ନ ଆସିଥିଲା। ଏମିତି ଅନେକମାନଙ୍କର ପ୍ରଶ୍ନ ଆସିଥିଲେ, ଯେମିତି ଏଇଠି ମୁଁ ପ୍ରଶ୍ନ କଲି, ଏଇ ଜଣେ ଆରକ୍ଷୀ ମାସ ଆସିକି କହିଲେ ଭାଇ କେଉଁଟା କାହିଁକି ଜାତୀୟ ପତାକାକୁ ଅସମ୍ମାନ କରୁଛ, ମୁଁ କହିଲି ସମ୍ମାନ ଅର୍ଥେ ମୁଁ କହୁଛି, ଅସମ୍ମାନ କରାହେଉଛି ବୋଲି କହୁଛି, କିନ୍ତୁ ଯାହା ହେଲେ ବି ସେ ଜାତୀୟ ପତାକା, ଏଇଟାକୁ ବି ସେ ଜାତୀୟ ପତାକାରେ ଗ୍ରହଣ କରୁଛନ୍ତି, ଯେଉଁଟାକି ଟେଣ୍ଟ ହାଉସ୍ କପଡ଼ା। ମୁଁ କହିବି ଯେ ସଚେତନ ହୁଅନ୍ତୁ ଆଜ୍ଞା, ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ, ଅସମ୍ମାନ କରନ୍ତୁ ନାହିଁ, ବାସ୍। ଆମେ ଏଠି ଆଜି ବି ଗୋଟେ ଆୱେର୍ନେସ୍ ପ୍ରୋଗ୍ରାମ୍ କରୁଛୁ, କାହିଁକି ନା ଆମ ସମାଜ ଭିତରେ ଏମିତି ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ଟେଣ୍ଟ ହାଉସ୍ କପଡ଼ାକୁ ଜାତୀୟ କପଡ଼ା ଭାବେ ଭାବି ତାକୁ ବହୁତ ଗୁଡ଼େ କମ୍ପିଟିସନ୍ କରୁଛନ୍ତି, ବହୁତ 400 ମିଟର, 1 କିଲୋମିଟର, 4 କିଲୋମିଟର, ଏମିତି ବହୁତ ଲମ୍ବା କରିକି ଜାତୀୟ ପତାକାକୁ ରାଲି କରୁଛନ୍ତି। କିନ୍ତୁ ଆମେ କହୁଛୁ ଯେ ସେଇଟା ଜାତୀୟ ପତାକା ନୁହେଁ, କାହିଁକିନା ଯଦି ଜାତୀୟ ପତାକା ହେଇଥାନ୍ତା ତା'ର ବି ଗୋଟେ ସେପ୍ ଆଣ୍ଡ ସାଇଜ୍ ଅଛି, ଯେମିତିକି ଜାତୀୟ ପତାକାର ସେପ୍ ଅଛି 3:2 ଅନୁପାତରେ ହିଁ ଜାତୀୟ ପତାକା ହେବ। ଆଉ ଆମର ଫ୍ଲାଗ୍ କୋଡ୍ ଅଫ୍ ଇଣ୍ଡିଆ 2002 ତହତରେ ଜାତୀୟ ପତାକାର 9 ଷ୍ଟାଣ୍ଡାର୍ଡ ସାଇଜ୍ ଅଛି, ସେପମେଣ୍ଟ ସାଇଜ୍ ଅଛି, ତାକୁ ଆମେ ଏକ୍ସପ୍ୟାଣ୍ଡ ବି କରିପାରିବା, କିନ୍ତୁ 3:2 ଅନୁପାତରେ ହିଁ। ଆଉ ଦୁଃଖର କଥା ଯେ ଆମ ଦେଶରେ ଏମିତି ବି ଅନେକ ମିଡ଼ିଆ ପର୍ସନ୍ସ ଅଛନ୍ତି ଯେଉଁମାନେ ବି ଏଇ ଟେଣ୍ଟ ହାଉସ୍ କପଡ଼ାକୁ ଜାତୀୟ ପତାକା ଭାବେ କରି ତାଙ୍କ ଚ୍ୟାନେଲରେ ପ୍ରସାରିତ କରୁଛନ୍ତି। ଆମେ କହୁଛୁ ଯେ ଏହା ଆମ ଡେମୋକ୍ରେସିର ଫୋର୍ଥ ପିଲର ହେଉଛନ୍ତି ମିଡ଼ିଆ, ସମସ୍ତେ ଏଜୁକେଟେଡ଼, କିନ୍ତୁ ଆମେ କାହିଁକି ଏମିତି ଭୁଲ ବାତାବରଣରେ ଗଢ଼ୁଛୁ ଯେ ଏଇ ଗୋଟେ ଟେଣ୍ଟ ହାଉସ୍ କପଡ଼ାକୁ ହିଁ ଜାତୀୟ ପତାକା କହୁଛୁ। ସଚେତନତା ବାର୍ତ୍ତା ଏଇଆ ଦେବି ଯେ ଆମେ ସମସ୍ତେ ଜାତୀୟ ପତାକା ବିଷୟରେ ପୁରା ଜାଣକାରୀ ନିଅନ୍ତୁ, କାହିଁକିନା ଆମେ କୌଣସି ବି ଟ୍ରାଇକଲର୍ କପଡ଼ାକୁ ଜାତୀୟ ପତାକା କହିପାରିବାନି।